ଭଣ୍ଡା ଆଲୋ ଭଣ୍ଡା। ଏଡେ ବଡ ସାଇଜ ର, ଏଇ ଲମ୍ବା। ଗୋଲ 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 ରାଉଣ୍ଡ। ହଁ। ଆଲୋ ନେଲୋ, ଏ ଘଣ୍ଟା ଘଇତା ପୂଜା କରିଥିଲି, ଖା। ଏ ନେଲୋ, ଓଷା ଭାଙ୍ଗି ଦି। ଆରେ ଓ ଭାଇ, ମୁଁ ଆଜି ଆଇଲା ବେଳେ ଭାର ନେଇକି ଆସିଥିଲି। କଣ କଣ ନେଇକି ଆସିଥିଲୁ? ଫଳ ମୂଳ। ଶାଢୀ। ଆଉ ଗୋଟେ କଣ ଏଡେ ବଡ କଣ ନେଇକି ଆସିଥିଲି? ତରଭୁଜ। ତରଭୁଜ, କଖାରୁ। ଭାଇ। ଭଣ୍ଡା ଆଲୋ ଭଣ୍ଡା। ଏଡେ ବଡ ସାଇଜ ର, ଏଇ ଲମ୍ବା। ଗୋଲ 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 ରାଉଣ୍ଡ ବଡଟା ନେଇକି ଯାଇନି, 200 ଟଙ୍କା ନେଇଗଲା। ଟିକେ ଟିକେ ନା 200 ଟଙ୍କା, ଏତେ ପରିବା ରେଟ୍, ବାପାରେ ବାପା, କି ସାବିତ୍ରୀ କରିବ? ସବୁଦିନ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ଟୋକା ମାନେ ଦେଇଛନ୍ତି ଆମକୁ। କଣ? କଣ ସେଇଟା ସେ ଜାଣିନଥିବେ, କିନ୍ତୁ ଭଲସେ ଦେଇଛନ୍ତି ଆମକୁ। କିନ୍ତୁ ଆଜି ଆମେ କଣ ତାଙ୍କ ପାଇଁ କିଛି ଦବୁନୁ? ସେଥିପାଇଁ ସାବିତ୍ରୀ ଖଣ୍ଡେ କରିକି, ସବୁ ଗେଟଅପ୍ ସେଟଅପ୍ ହେଇ, ଚୁଡ଼ି ଚଙ୍କା ସିନ୍ଦୁର ପିନ୍ଧିକି, ତାଙ୍କ ପାଇଁ ଆଜି ନିର୍ଜଳ ଉପାସ କରିକି, ଇଏ ବାଇଗଣ ପଲେଇ ଆମକୁ ଚାଟି ଚାଟି ଖାଇସାରିକି ତାପରେ ଓଷାଟା ଭାଙ୍ଗିଲି ଏବେ ଜଷ୍ଟ। ଶାଗୁ ଟିକେ ପିଇବୁ, ପଣା କରିବୁ। ଏ ଦହି କୋଉଠି କଦଳୀ ପଣା କରିକି ପିଇବୁ? ଦହି, କଦଳୀ, ନଡିଆ ଆଉ ଗୋଟେ ଗୋଲମରିଚ ଗୁଣ୍ଡ, ସେ ସବୁ ପକେଇକି। ପକେଇକି ଗୋଟେ ହବ। ସେ ସବୁବେଳେ ଆମକୁ ସବୁ ବର୍ଷ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ଆପଣ ଟିକେ ଟିକେ ପିଇକି ଯିବେ ଆମର ପଣା। ଏଇ ଯୋଉ ସାଢେ ଆଜି ମୋର ପ୍ରୋଗ୍ରାମ, ତାର ବି ପ୍ରୋଗ୍ରାମ ଅଛି। ଇଏ କାଲି ଯାଇଥିଲା, ଆନାଉନ୍ସ କରିଦେଇ ଆସିଛି ତୁମର ସାହୁ ଭାଉଜ କାଲି ଆସୁଛନ୍ତି ବୋଲି। ଆଜି ମୁଁ ଯିବି ପୁରା ଓଢଣା ଏଇ ନା ନାଇଁ, ପରଦିନ ମୁଁ ଯାଇଥିଲି ଭଦ୍ରକ, ଆଉ ସେଇଠି ମୁଁ କହିକି ଆସିଥିଲି, ତମର ଭାଉଜ ଆସୁଛି, ଦିଅର ମାନଙ୍କୁ ଟିକେ ଇଏ କରିବା ପାଇଁ, ଖୁସି କରିବା ପାଇଁ। ଆଜି ମୁଁ ଯାଉଛି ସେଇ ଜାଗାକୁ। ଆଜି ଦିଅର ମାନଙ୍କୁ ପୁରା ମାନେ ମୁଁ ପୁରା ଶୋଇ ପଡିବି। ଆଜି- ଏଇଠୁ ଜଣେଇବି। ଆଜି ବି ମୁଁ ଯାଉଛି କେନ୍ଦ୍ରାପଡା ନା କାଲି ଯୋଉଠି। ଆଜି ଷ୍ଟେଜ କୁ ଚଢି ଏଇ ଗେଟଅପ ରେ ନା? ଆଜି ହଁ, ସିଏ ବି ସେଇ ଗେଟଅପରେ, ମୁଁ ବି। ମୁଁ ବି ଏଇ ଗେଟ ଉପରେ ଚଢିବି। ଆଉ ଆମେ ଯେ ସାବିତ୍ରୀ କରୁଛୁ ବୋଲିକି ସେମାନଙ୍କୁ ପୁଣି ଜାଣିବେ କେମିତି ଯେ ଆମେ ତାଙ୍କ ପାଇଁ ସାବିତ୍ରୀ କରୁଛୁ ବୋଲି? ଆମେ କହିବୁ, ଆମେ ଏ ର ର ର, କୁଆଡେ ଗଲା ର, ଏ କରୁଛି। ଆରେ ରରେ, ଓହ୍ଲେଇ ଗାଇ ଓହ୍ଲେଇ ଗାଇ ହଉଛୁ। ଏଇଠି ହେଲି କଣ ହେଲି? ହ୍ୟାଲୋ, ଓହ୍ଲେଇ ଗାଇ ଯୋଉ କଣ କହୁଥିଲି ତ, ମୁଁ କହିଲି ଆମେ ପୁଣି 5-5 ହଜାର ଟଙ୍କାର ଶାଢୀ ଦେଇ କିଣିକି ଆଣିଛୁ, ପୁଣି 5-5 ହଜାର ଟଙ୍କାର ମେକଅପ୍ ନେଇକି ପାର୍ଲରରେ ଆସିଛୁ। ଆମେ ପୁଣି ତାକୁ ସୋୟାସ କରେଇବୁ ନା ନାଇଁ? ଆରେ ମୁଁ କହିବି ଷ୍ଟେଜ ଉପରେ ଯାଇକି।